नमस्कार दर्शक बंधु, आम समस्ते जानती समुद्रर पानी लुणिया। समुद्रर एही लुणिया पानी को नहीं आमर बहु पुराण रे अनेक किछ वर्णना करा जाय छि। हेले आपण जानिछंती कि एहार वैज्ञानिक रहस्य आउ कौन रही छि एहा पछर कारण काहेकि मधुर नुहे समुद्र पानी। वैज्ञानिक तत्व अनुजाई ए सबुर उत्तर आपण को जणाइबी मु तन्मय आमर एही नंदीघोष स्पेशल रे। କଥାରେ ଅଛି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁନେ ସୃଷ୍ଟିନାଶ। ଆମ ପୃଥିବୀରେ 30% ସ୍ଥଳ ରହିଥିବା ବେଳେ 70% ଜଳ ରହିଛି। ଆଉ ସେହି ଜଳଭାଗକୁ 100% ଧରିନେଲେ ସେଥିମଧ୍ୟରୁ ମାତ୍ର 3% ହେଉଛି ମଧୁର ଜଳ, ଅର୍ଥାତ 97% ହେଉଛି ଲୁଣି ପାଣି। ଏ ନେଇ ଆମେରିକା ଜାତୀୟ ମହାସାଗରୀୟ ଓ ଆଟମୋସ୍ଫିୟରିକ ପ୍ରଶାସନ ପକ୍ଷରୁ ଏକ ବଡ଼ ଖୁଲାସା କରାଯାଇଛି। ସେମାନଙ୍କ କହିବା ଅନୁଯାୟୀ ଯଦି ସମସ୍ତ ମହାସାଗରରୁ ଲୁଣ ବାହାର କରାଯାଇ ସ୍ଥଳଭାଗରେ ବିସ୍ତାର କରାଯିବ ତେବେ ଏହାର ସ୍ତର 500 ମିଟର ଉଚ୍ଚ ହେବ ବୋଲି କୁହାଯାଇଛି। ତାହା ସହ ସମୁଦ୍ରକୁ ଲୁଣର 2ଟି ଉତ୍ସ ଆସୁଥିବା ସେମାନେ ତାଙ୍କ ମତରେ କହିଛନ୍ତି। ଗୋଟିଏ ଉତ୍ସ ନଦୀରୁ ଆସୁଥିବା ବେଳେ ଅନ୍ୟଟି ସମୁଦ୍ରର ଚଟାଣରୁ ଆସୁଛି ବୋଲି କୁହାଯାଇଛି। ଏହାପରେ ବି ବର୍ଷାର ଜଳ ସାମାନ୍ୟ ଅମ୍ଳଯୁକ୍ତ, ଯେତେବେଳେ ବର୍ଷା ଜଳ ସ୍ଥଳଭାଗ ଉପରେ ପଡ଼ିଥାଏ ତାହା ନଷ୍ଟ ହେବା ସହ ଏଥିରୁ ସୃଷ୍ଟି ହେଉଥିବା ଆୟନ ନଦୀ ଦେଇ ସମୁଦ୍ର ସହ ମିଶିଥାଏ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଆସୁଛି। ଏହା ବ୍ୟତୀତ ମହାସାଗରରେ ଲୁଣି ପାଣି ଆଉ ଏକ ଉତ୍ସ ମଧ୍ୟ ରହିଛି, ଯାହା ସମୁଦ୍ର ଚଟାଣରୁ ମିଳୁଥିବା ଉଷ୍ମ ଜଳ। ଏହି ପଦାର୍ଥଗୁଡ଼ିକ ସମୁଦ୍ରର ସବୁ ସ୍ଥାନରୁ ମିଳିପାରେ ନାହିଁ, ହେଲେ ସାମାନ ଛିଦ୍ର ଏବଂ ଖାଲରୁ ପୃଥିବୀର ଆଭ୍ୟନ୍ତରୀଣ ପୃଷ୍ଠଗୁଡ଼ିକ ସହିତ ଜଡ଼ିତ ହୋଇ ରହିଥାନ୍ତି। ଏହି ଖାଲଗୁଡ଼ିକ ମାଧ୍ୟମରେ ପୃଥିବୀର ଭିତର ପୃଷ୍ଠ ସଂସ୍ପର୍ଶରେ ଆସି ସମୁଦ୍ର ଜଳ ଉତ୍ତାପ ହୋଇଥାଏ, ଫଳରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ସୃଷ୍ଟି ହୋଇଥାଏ। ତାହା ଛଡ଼ା ମହାସାଗର ଏବଂ ସମୁଦ୍ର ଜଳରେ ଅଧିକାଂଶ କ୍ଲୋରିନ୍ ଓ ସୋଡିୟମ୍ ଆୟନଯୁକ୍ତ ରହିଥାଏ, ଯାହାକି ସମୁଦ୍ରରେ ଦ୍ରବୀଭୂତ ଆୟନଗୁଡ଼ିକର ପ୍ରାୟ 85%। ସମୁଦ୍ରରେ ମ୍ୟାଗ୍ନେସିୟମ୍ ଏବଂ ସଲଫର 10% ସୃଷ୍ଟି ହୋଇଥାଏ। ସମୁଦ୍ରରେ ମ୍ୟାଗ୍ନେସିୟମ୍ ଓ ସଲଫେଟ 10% ସୃଷ୍ଟି ହୋଇଥାଏ। ଏହାଛଡ଼ା ଅନ୍ୟ ଆୟନର ପରିମାଣ ସମୁଦ୍ରରେ ଖୁବ୍ କମ୍ ଥିବା କୁହାଯାଇଛି, ଫଳରେ ଏହିସବୁ କାରଣରୁ ସମୁଦ୍ରର ପାଣି ଲୁଣିଆ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshatv.com ଭିଜିଟ୍ କରିଥାନ୍ତୁ। ମନେ ରଖିବେ, ନନ୍ଦିଘୋଷ ଟିଭି ଏକ ଫ୍ରି ଟୁ ଏୟାର ଚ୍ୟାନେଲ ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ। ନନ୍ଦିଘୋଷ ଟିଭି ଦେଖିବା ପାଇଁ ଆପଣଙ୍କ ସର୍ଭିସ୍ ପ୍ରୋଭାଇଡର୍ଙ୍କ ସହ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।